ଜୟ ଯୀଶୁ, ମୁଁ ସୁରେନ୍ଦ୍ର ମାଝି ଆପଣମାନଙ୍କ ସାମ୍ନାରେ ଆଜି ଆଣିଅଛି ବହୁତ ବଡ଼ ଟପିକ୍। ଆଜିର ଟପିକ୍ କ'ଣ ହେଉଛି ଚାଲନ୍ତୁ ଆମେ ଦେଖିଦେବା। ଆଜିର ଭିଡ଼ିଓ ବହୁତ ଜବରଦସ୍ତ ଭିଡ଼ିଓ ଅଛି। ଆଜିର ଭିଡ଼ିଓ କ'ଣ ଦେଖିନେବା, ଆଜିର ଆମେ ଆଧାର କାର୍ଡ଼ କିପରି ଡାଉନଲୋଡ଼୍ କରିବା ଚାଲନ୍ତୁ ଆମେ ଦେଖିଦେବା। ଯଦି ଆମେ ଆଧାର କାର୍ଡ଼ ଉଠେଇଥିଲୁ, ତା'ର ଆମେ ଉଠେଇଲା ପରେ ଆମେ 20 ଦିନ କି ଗୋଟେ ମାସ ପରେ ଆମେ ଚେକ୍ କରିପାରିବା କିମ୍ବା ଆମେ ଡାଉନଲୋଡ଼୍ କରିବା। ଯଦି ଆମେ ଆଧାର କାର୍ଡ଼ ଆମେ ପାଇଯାଇଛୁ, ତାହେଲେ ଆମେ କିପରି ଡାଉନଲୋଡ଼୍ କରିପାରିବା, ନମ୍ବର ଯଦି ପାଇଯାଇଛୁ ଆମେ କିପରି ଡାଉନଲୋଡ଼୍ କରିପାରିବା। ଯଦି ଆମେ କୌଣସି ଟାଇମ୍ରେ ଆମ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ଆଉ ଯଦି ଆମ ପାଖରେ ସେ ଆଧାର କାର୍ଡ଼ ନାହିଁ କିନ୍ତୁ ହଠାତ୍ ଉପରେ ଆଧାର କାର୍ଡ଼ ଗୋଟେ ଦରକାର ହେଉଛି, ତ ଆମେ କିପରି ଡାଉନଲୋଡ଼୍ କରିପାରିବା, ତ ଚାଲନ୍ତୁ ଆମେ ଦେଖିନେବା। ଆମେ ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍କୁ ଆମେ ଓପନ୍ କରିନେବା। ଓପନ୍ କଲା ପରେ ଏଠାରେ କ'ଣ ଲେଖିବା, UIDAI.gov.in ମାରିବା। ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍। ଏଇଟାକୁ ଓକେ କଲା ପରେ ଆମେ ଦେଖିବା, ଗୋଟେ ନେଟ୍ ଟିକେ ସ୍ଲୋ ହେଉଛି, ଦେଖିନେବା ଟିକେ ସ୍ଲୋ ହେଉଛି, ଟିକେ ଫ୍ରି ହେଉନାହିଁ। ଆଜି ସର୍ଭର୍ ଟିକେ ଲୋ ଅଛି, କାହିଁକି ମୁଁ ଜାଣିପାରୁନାହିଁ, ଜିଓର ଟିକେ ପ୍ରୋବ୍ଲେମ୍ ଦେଖୁଛି ଆଜି। ଚାଲନ୍ତୁ ଏଇଟା ରିପ୍ଲେସ୍ କରି ଦେଖିନେବା ଆଉ ଥରେ। ନାଇଁ ଏବେ ଆସୁନାହିଁ, ଦେଖିବା ଆଉ ଥରେ ବ୍ରାଉଜର୍ ଖୋଲିକି ଦେଖିନେବା। ତ ବି କାମ ଦେଉନାହିଁ, ବହୁତ ସ୍ଲୋ ହେଉଛି, ବହୁତ ସ୍ଲୋ ହେଉଛି, ତ ଆମେ ଦେଖିନେବା। ତ ଚାଲନ୍ତୁ ଏଇଟା ମୁଁ ରଖିଦେଉଛି, ତା'ପରେ ମୁଁ ଭିଡ଼ିଓଟାକୁ ସର୍ଟ କରିବା ପାଇଁ ଚାହୁଁଛି, ତ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୁଁ ଦେଖନ୍ତୁ, ମୁଁ ଖୋଲିଯାଇଛି ଆମ ଉଦୟ ସାଇଟ୍ର, ଆମର ଗଭର୍ଣ୍ଣମେଣ୍ଟ ସାଇଟ୍ ଖୋଲିଯାଇଛି। ଖୋଲିଗଲା ପରେ ଏଠାରେ ଦେଖିବା, ଏଠାରେ କ'ଣ ଆମେ ମାରିବା, ଏଠାରେ ଗେଟ୍ ଆଧାରକୁ ମାରିବା। ଆମେ ଗେଟ୍ ଆଧାରକୁ ମାରିଲା ପରେ ଦେଖନ୍ତୁ ଏଠାରେ ଏ ଚେକ୍ ଷ୍ଟାଟସ୍ ହେଉଛି। ଆମେ ଯେତେବେଳେ ଆଧାର କାର୍ଡ଼ ପ୍ରଥମେ ନୂଆ ଯେତେବେଳେ ଉଠେଇଥାଉ, ସେଇ ଯଦି ଆମ ନମ୍ବର ଚେକ୍ କରିବା ପାଇଁ ହେଲେ ଏଇଟା ଚେକ୍ ଷ୍ଟାଟସ୍ରେ ମାରିବା। ଯଦି ଆମ ପାଖରେ ନମ୍ବର ଅଲରେଡ଼ି ଅଛି, ଆଧାର ନମ୍ବର ପାଇଯାଇଛୁ କିମ୍ବା ଆମ ଅଲରେଡ଼ି ହୋଇଯାଇଥିଲା କିନ୍ତୁ ଆଧାର କାର୍ଡ଼ ହଜିଯାଇଛି, ତ ଆମେ କିପରି ଡାଉନଲୋଡ଼୍ କରିପାରିବା, କିନ୍ତୁ ଆମ ପାଖରେ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ହେବା ଦରକାର, ନହେଲେ ଆମେ ବାହାର କରିପାରିବାନି, କାହିଁକି ନା OTP ନହେଲେ ଆମେ ଆଧାର କାର୍ଡ଼ ବାହାର କରିପାରିବା ନାହିଁ। ତ ଚାଲନ୍ତୁ ଦେଖିନେବା ଆମେ କିପରି ତାହା ବାହାର କରିବା। ମୋ ପାଖରେ ଗୋଟିଏ ଆଧାର ନମ୍ବର ଅଛି ମୋ ନିଜର, ତ ଦେଖିନେବା ସେ ଆଧାର ନମ୍ବର ମାରିକି ଦେଖିବା ପ୍ରଥମେ, ଠିକ୍ ଠିକ୍ ମାରିବା, କାହିଁକି ନା ଗୋଟେ ନମ୍ବର ଭୁଲ ହେଲେ ସେ ଆସିବ ନାହିଁ। ଦେଖିନେବା ପ୍ରଥମେ ଆମେ ଆଧାର କାର୍ଡ଼ ମାରିଦେବା, ଠିକ୍ ଠିକ୍ ଆଧାର କାର୍ଡ଼ ମାରିବା। ଆଧାର କାର୍ଡ଼ ମାରି ସାରିଲା ପରେ ତଳେ ଯେଉଁ କ୍ୟାପ୍ଚା ଦେଖାଯାଉଛି, ସେ କ୍ୟାପ୍ଚାକୁ ମଧ୍ୟ ଆମକୁ ପୂରଣ କରିବାକୁ ପଡ଼ିବ। ଏଇ କ୍ୟାପ୍ଚା ବଡ଼ ଅକ୍ଷରରେ ଦିଆହେଇଛି, ବଡ଼ ଅକ୍ଷରରେ ଠିକ୍ ଠିକ୍ ମାରିବାକୁ ପଡ଼ିବ। ଏଠାରେ ଆମେ ଆଉ କିଛି କରିବାର ନାହିଁ, ସିଧା ସେଣ୍ଡ OTPରେ ମାରିବାର ଅଛି, ସେଣ୍ଡ OTPରେ ମାରିବାର ଅଛି। ମାରିଲା ପରେ ସିଧା ଆମ ମୋବାଇଲକୁ ମେସେଜ୍ ଆସିଯିବ। ଏଠାରେ ଆମର ଭୁଲ ହୋଇଗଲା, ଆମର କ୍ୟାପ୍ଚାଟା ଭୁଲ ହୋଇଯାଇଛି ମୋତେ ଲାଗୁଛି, ଆସିଲା ନାହିଁ। ଚାଲନ୍ତୁ ଆଉ ଥରେ ଦେଖି ନେଉଛି, ତାକୁ ମୁଁ ପୂରଣ କଲା ପରେ ଦେଖନ୍ତୁ ଏଠାରେ OTP ପଳିଯାଇଛି, ଏଇ 6ଟି ନମ୍ବର, ଏଇ OTP ମୋ ନମ୍ବରକୁ ଆସିଲା, ତା'ପରେ ମୁଁ OTP ସେ ମୁଁ ଏଠାରେ ପକେଇଲି 6ଟି ନମ୍ବର। OTP ପକେଇଲା ପରେ ତାହା ଆମେ ଦେଖିବା ଆଉ କ'ଣ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଆମେ 6ଟା ନମ୍ବର ଏଠାରେ OTP ମାରିଲା ପରେ କ'ଣ କରିବା, ଏ ତଳେ ଦେଖନ୍ତୁ ଏଠାରେ ହେଉଛି ଆପଣଙ୍କର, ଯଦି ଘରକୁ ଆଉ ଗୋଟେ ଆଧାର କାର୍ଡ଼ ଯିବାର ଅଛି, ଆସିବାର ଅଛି, ତାହେଲେ ଆପଣ ୟେସ୍ କରିବେ,
ଯଦି ଆପଣଙ୍କର ଯିବାର ନାହିଁ ତାହେଲେ ନାଁ କରିଦେବେ, ମୋର ଯିବାର ଆସିବାର ନାହିଁ ମୁଁ ନାଁ କରିଦେଲି। ଏଠି ଦେଖନ୍ତୁ ଆପଣଙ୍କର କାମ ଯଦି 6 ରୁ 10 ଦିନ ଭିତରେ ଆପଣଙ୍କର ହୋଇଯାଇଛି, ଯଦି ଆପଣଙ୍କର ହୋଇଯାଇଛି 10 ଦିନ ଭିତରେ ଯଦି ଆପଣଙ୍କର ଆଧାର କାର୍ଡ଼ ହୋଇଯାଇଛି ତାହେଲେ ଆପଣ ଏଠାରେ ରାଇଟ୍ କରିବେ। ଆଉ ଯଦି ଆପଣ ଉଠାଇଲା ପରେ 10 ରୁ 15 ଦିନ ଭିତରେ ଯଦି ହୋଇଯାଇଛି ତାହେଲେ ଆପଣ ଏଠାରେ ରାଇଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଉଠାଇଲା ପରେ ଯଦି 15 ଦିନ ଭିତରେ ଯଦି ଆପଣ ଆସିଥିବ ତାହେଲେ ଆପଣ ଏଠାରେ ରାଇଟ୍ କରିବେ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଏଇଟା ଡିଡ୍ ନଟ୍ ରିସିଭ୍ରେ ଆପଣ ଓକେ କରିବେ। ତାପରେ ଏଠାରେ କିଛି କରିବାର ନାହିଁ, ସିଧା ଆପଣ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ରେ ମାରିଦେବେ। ଡାଉନଲୋଡ଼୍ ମାରିଲା ପରେ ଆପଣ ସିଧା ଏ ଫାଇଲ୍ଟି ଆପଣଙ୍କର ଆଧାର କାର୍ଡ଼ ସିଧା ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ ଏଠାରେ ଡାଉନଲୋଡ଼୍ ହେଉଛି, ମୁଁ ଆପଣଙ୍କୁ ସିମ୍ବଲ୍ ଦେଖାଇ ଦେଉଛି। ଆସି ନାହିଁ, ଏଇ ଦେଖନ୍ତୁ ଡାଉନଲୋଡ଼୍ ଷ୍ଟାର୍ଟ ହୋଇଗଲା। ଡାଉନଲୋଡ଼୍ ହୋଇଗଲା ପରେ ଆମେ ଦେଖିବା, ଡାଉନଲୋଡ଼୍ ହୋଇଯାଉଛି। ତାପରେ ଆମେ ଦେଖିବା ଡାଉନଲୋଡ଼୍ ପରେ କ'ଣ ହେଉଛି, ଟିକେ ଟାଇମ୍ ନେଉଛି ଏତେ ଜଲ୍ଦି କାହିଁକିନା ନେଟ୍ ଟିକେ ସ୍ଲୋ ରହୁଛି ସେଥିପାଇଁ ଟିକେ ଲେଟ୍ ହେଉଛି। ଡାଉନଲୋଡ଼୍ ହେଉଛି, ଦେଖିବା ହୋଇସାରିଲା ପରେ ଆମେ ତାହାକୁ ଦେଖିବା। ତ ଚାଲନ୍ତୁ ଆମେ ଦେଖିନେବା ଡାଉନଲୋଡ଼୍ ହୋଇସାରିଲା ପରେ ଦେଖିବା। ଆଉ ନେକ୍ସଟ ପେଜ୍ରେ ଦେଖିବା ଡାଉନଲୋଡ଼୍ ହେଲା ପରେ ଆମର PDF ଫାଇଲ୍ ଡାଉନଲୋଡ଼୍ ହୋଇଯାଇଥିବ, ସେ PDF ଫାଇଲ୍ ଆମେ ଦେଖିବା। ଦେଖନ୍ତୁ ଡାଉନଲୋଡ଼୍ ହେଲା କି ନାହିଁ, ଦେଖନ୍ତୁ ଏଠାରେ ଡାଉନଲୋଡ଼୍ରେ ଦେଖିବା ଆଧାର କାର୍ଡ଼ ଆମେ ଦେଖିବା, ଢାକିଲା ପରେ ଖୋଲୁ ନାହିଁ, ଟିକେ ୱେଟ୍ କରିବାକୁ ପଡ଼ିବ ଆମକୁ, ସିଷ୍ଟମ୍ ବି ଟିକେ ହ୍ୟାଙ୍ଗ କରୁଛି, ଏତେ ସ୍ପିଡ଼ ହେଉନି, PDF ଫାଇଲ୍ ଟିକେ ଲେଟ୍ କରୁଛି। ଦେଖିଦେବା ଆସିଯାଇଛି, ଦେଖନ୍ତୁ PDF ଫାଇଲ୍ ଏଠାରେ ଦେଖାଉଛି ଆପଣଙ୍କ ଆଧାର PDFର ପ୍ରୋସେସ୍। ଦେଖନ୍ତୁ ଏଠାରେ ଆପଣଙ୍କର ପାସୱାର୍ଡ଼ ମାଗୁଛି, ଇଣ୍ଟର ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ଆପଣ ମନେ ରଖନ୍ତୁ, ପାସୱାର୍ଡ଼ ହେଉଛି ଯେତେବେଳେ ବି ଆପଣ ଆଧାର କାର୍ଡ଼ ଆପଣ ଯେତେବେଳେ ବି ଡାଉନଲୋଡ଼୍ କରିବେ ଆପଣଙ୍କ 8ଟି ନମ୍ବର ଆପଣଙ୍କର ହେଉଛି ପାସୱାର୍ଡ଼। 8ଟି କ'ଣ କ'ଣ, ଆପଣଙ୍କ ନାଁର ହେଉଛି 4ଟି ଅକ୍ଷର, ବଡ଼ ଅକ୍ଷର ଦେବାକୁ ପଡ଼ିବ, କ୍ୟାପିଟାଲ 4ଟା ଅକ୍ଷର, ଆଉ ଆପଣଙ୍କ ମସିହା କେତେ ହେଉଛି 1900 କେତେ ମସିହା, ଆପଣଙ୍କ ଜନ୍ମଦିନ ହେଉଛି। ଆଉ ତାରି ହିସାବରେ ମୋ ନାଁ ହିସାବରେ ପ୍ରଥମ 4ଟି ଅକ୍ଷର ବଡ଼ ଅକ୍ଷର ମାରିବା, ତାପରେ କେତେ ମସିହା ଆପଣଙ୍କର ସେଇ ମସିହା ମାରିବାକୁ ପଡ଼ିବ, 1980 କିମ୍ବା 1990, ଆପଣଙ୍କ ଯେଉଁଟା ବି ଆପଣଙ୍କ ମସିହା ଥିବ ସେଇଟା ହିଁ ଆପଣଙ୍କର ପାସୱାର୍ଡ଼ ହେବ। ତାପରେ ଆମେ କିଛି କରିବା ନାହିଁ, ସିଧା ଓକେ ମାରିବାର ଅଛି, ସିଧା ଓକେ ମାରିବାର ଅଛି। ଦେଖିବା ଆସୁଛି କି ନାହିଁ, ତ ଆମ ପାସୱାର୍ଡ଼ ଠିକ୍ ଅଛି କି ନାହିଁ ଦେଖିନେବା। ଓକେ ମାରିଦେଲି, ଓକେ ମାରିଦେଲା ପରେ ଦେଖନ୍ତୁ ପଳେଇ ଆସୁଥିବ, ଦେଖନ୍ତୁ ପଳେଇ ଆସିଲା ମୋ ଆଧାର କାର୍ଡ଼ ପୁରା ଡିଟେଲ୍ ପଳେଇ ଆସିଲା, ଦେଖନ୍ତୁ ପୁରା ପଳେଇ ଆସିଲା, ଡାଉନଲୋଡ଼୍ ହୋଇଗଲା। ତାପରେ ଆମେ ଏହାକୁ କିପରି ପ୍ରିଣ୍ଟ କରିପାରିବା ଚାଲନ୍ତୁ ଦେଖିନେବା ଏହାର ପ୍ରିଣ୍ଟ ସଲ୍ୟୁସନ୍ କ'ଣ ଅଛି। ସିଧା ଲେଖିବା ପ୍ରିଣ୍ଟରେ, ପ୍ରିଣ୍ଟରେ ମାରିଲା ପରେ ସିଧା ଆମେ ପ୍ରିଣ୍ଟ କରିପାରିବା। ଚାଲନ୍ତୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆଣିଥାଏ। ଆଉ ଏତିକି କହି ମୁଁ ଶେଷ କରୁଅଛି, ଅଧିକା ନ କହି ମୁଁ ଏତିକିରେ ଶେଷ କରୁଅଛି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼୍ରେ। ଆଉ ଆପଣ ଏଇ ଭିଡ଼ିଓଟାକୁ ଏଇ ଯେଉଁ PDF ଫାଇଲ୍ ଆପଣ ଡାଉନଲୋଡ଼୍ କଲେ, ଏଇ PDF ଫାଇଲ୍ ଆପଣ ଯେକୌଣସି ଜେରକ୍ସ ଦୋକାନ କିମ୍ବା ଫଟୋସପ୍ ଦୋକାନକୁ ଆପଣ ଯାଇକି ସେଠାରେ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଟ୍ ଇଣ୍ଟରନେଟ୍ ସେଣ୍ଟର୍ ଯିବାର ନାହିଁ। ଯଦି ଆପଣଙ୍କ ଦରକାର ଥିବ ଏଥିରେ ଆପଣଙ୍କର କାମ ହୋଇଯିବ। ଏତିକି ଶେଷ କରୁଅଛି।